प्रथम आम शुणवा रघुनंदन दास आज के मिछ कथा कही से कौन कही प्रति उत्तर गोटे गोटे जवाब मु रखी कि प्रथम शुणु टी आणतु जे रघुनंदन दास आज कौन सफे ना एफआईआर होगापर टे शुणु तापर से जहा जहाँ कही तार तर्जमा करवा प्रति उत्तर जवाब रखी प्रथम शुणु जे कौन कही रघुनंदन दास ତାକୁ କହିଛନ୍ତି ଭିତରକୁ ଆସିବେ ଫଟୋ ଉଠେଇବେ ବୋଲି ସେ ତ ମନା କରିବା ଫଳରେ ତାକୁ ଧକ୍କା ମାରି ଆସିଛନ୍ତି ଭିତରକୁ ତାପରେ ଆଉ ଗୋଟେ ଗେଟ୍କୁ ଖୋଲିକି ମୋ ବେଡ଼ରୁମ୍ ପାସ୍ କରି ମୋ ଝିଅର ବେଡ଼ରୁମ୍ ପାସ୍ କରି ତାପରେ ଯାଇକି ସେଥିରେ ବବି ବାବୁଙ୍କ ସାଇଡ଼୍ରେ ଏକଦମ ଏକ୍ସଟ୍ରିମ୍ ଏଣ୍ଡରେ ସେ ବାଉଁଶ ଗଛ ପାଖରେ ବର ଗଛ ପାଖରେ ସେଠି ଫଟୋ ଉଠେଇବା ଏବଂ ସେଠି ଇଏ କରିବାରେ ରହିଛନ୍ତି ବାଇକ୍ ନେବାରେ ରୋଷେଇଆ ଯାଇକି ତାକୁ କହିବା ଫଳରେ ରୋଷେଇଆକୁ ମଧ୍ୟ ସେମାନେ ମିସ୍ବିହେଭ୍ କରିଛନ୍ତି ଏବଂ ମୁଁ ଯେତେବେଳେ ଯାଇ କହିଲି ନା ଦୁଇ ମିନିଟ୍ କହିଲି ସେମିତି ଦୁଇ ମିନିଟ୍ ନାହିଁ ତୁମେ ତୁମର ଯାଅ ତୁମେ ପରମିସନ୍ ନେଇକି ଆସିଥାନ୍ତ ଏସବୁ ଜିନିଷ କ'ଣ ସିକ୍ୟୁରିଟି ପୁରା ଦୁଇଟା ଧରିକି ଛିଡ଼ା ହେଇଛି ମୁଁ ତା ପଛ ପଟରେ ବି ଛିଡ଼ା ହେଇଛି ଗେଟ୍ ପାଖରେ ପୁରା ଯେତେବେଳେ ଡେଇଁଲେ ଭୁଗିକିରି ଦେଖିକି ଭୟଭୀତ ହେଇକି ପଳେଇଲେ ଦେଖନ୍ତୁ ରଘୁନନ୍ଦନ ଦାସ କହୁଛନ୍ତି ଯେ ଜବରଦସ୍ତି ପଶିଲେ ଟିକେ ସେଠି ଅଛନ୍ତି ସ୍ନିଗ୍ଧ ଅଛନ୍ତି ସ୍ନିଗ୍ଧ ଟିକେ ଦେଖାନ୍ତୁ ସେ ଗେଟ୍ଟା ଟିକେ ଆପଣ ସାମ୍ନାକୁ ଆସନ୍ତୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କୁହନ୍ତୁ ଟିକେ ଦେଖେଇବେ ସେ ଘରଟା ଟିକେ ଦେଖାନ୍ତୁ ରଘୁନନ୍ଦନ ଦାସଙ୍କ ଘର ଟିକେ ତାକୁ ଦେଖାନ୍ତୁ ଆପଣ ଟିକେ ସ୍କ୍ରିନ୍କୁ ଆସନ୍ତୁ ଏବଂ ଦେଖାନ୍ତୁ ଏ ଦେଖନ୍ତୁ ଇଏ ହେଲା ରଘୁନନ୍ଦନ ଦାସଙ୍କ ଘର କେଡ଼େ ବଡ଼ ପାଚେରୀ ଲାଗିଛି ଏବଂ ସିକ୍ୟୁରିଟି କେଉଁଠି ରହୁଛନ୍ତି ସ୍ନିଗ୍ଧ ସିକ୍ୟୁରିଟି କେଉଁଠି ଅଛନ୍ତି ଟିକେ କୁହନ୍ତୁ ଆପଣ ଏଇଠି ଦେଖନ୍ତୁ ଇଏ ଗେଟ୍ ପଡ଼ିଥିଲା ଆଜ୍ଞା ଏବଂ ଗେଟ୍ ପଡ଼ିଥିଲା ସେ ଗେଟ୍ ଖୋଲିକି କ'ଣ ଧକ୍କା ମାରିକି ପଳେଇଲେ ଆମ ରିପୋର୍ଟର ଏବଂ ସେଇଠି କିଏ ଥିଲେ ଯେ ମହିଳା ସାମ୍ବାଦିକ ଥିଲେ ଚିନ୍ମୟୀ ସାହୁ ଏବଂ ଚିନ୍ମୟୀ ତାଙ୍କୁ ଧକ୍କା ମାରିକି ଗଲେ ମୁଁ ରଘୁନନ୍ଦନ ଦାସ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି ଯଦି ଆପଣଙ୍କ ପାଇଁ ଏସିଡ଼ି ତ ସିସି ଟିଭି ଲାଗିଥିବ ତାହେଲେ ସିସି ଟିଭି ଫୁଟେଜ୍କୁ ସାମ୍ନାକୁ ଆଣନ୍ତୁ ଦେଖାନ୍ତୁ କେଉଁଠି ଚିନ୍ମୟୀ ଆପଣଙ୍କ ସିକ୍ୟୁରିଟି ଗାର୍ଡ଼କୁ ଧକ୍କା ମାରିକି ଯାଇଛନ୍ତି ଇଏ ଆପଣଙ୍କୁ ପ୍ରଶ୍ନ ନମ୍ବର ଏକ ଇଏ ଆପଣଙ୍କୁ ଜବାବ ନମ୍ବର ଏକ ଆପଣ ଦେଖାନ୍ତୁ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି ଯେ ସିସି ଟିଭି ଫୁଟେଜ୍ ଦେଖାନ୍ତୁ କେଉଁଠି ଆପଣଙ୍କ ସୁରକ୍ଷା କର୍ମୀଙ୍କୁ ଧକ୍କା ମାରିକି ଭିତରକୁ ଯାଇଛନ୍ତି ଚିନ୍ମୟୀ ଆଜ୍ଞା ଦେଖନ୍ତୁ କେଡ଼େ ବଡ଼ ଗେଟ୍ ସେଇଠି ଧକ୍କା ମାରିକି ଜଣେ ସିକ୍ୟୁରିଟି ଗାର୍ଡ଼କୁ ଜଣେ ମହିଳା ସାମ୍ବାଦିକ ଭିତରକୁ ଯାଇପାରିବ କି ଯଦି ସେ ଧକ୍କା ମାରିକି ଗଲେ ସେ ସେଠି ସୁଟିଂ କଲେ ଆଉ ସିକ୍ୟୁରିଟି ଗାର୍ଡ଼ ଏଇଠି କ'ଣ ବସିକି ତମାସା ଦେଖୁଥିଲେ ତାଙ୍କ ମାଲିକଙ୍କୁ ଜଣେଇଲେନି ଚୁପ୍ ରହିଲେ କାହିଁକି ଚୁପ୍ ରହିଲେ ଇଏ ମିଛ କଥା କହିଛନ୍ତି ରଘୁନନ୍ଦନ ଦାସ ସତ ହେଉଛି କେବଳ ଅର୍ଗସ୍ ନୁହଁ ଅନ୍ୟ ଗଣମାଧ୍ୟମର ପ୍ରତିନିଧି ବି ସେଠିକି ଗଲେ ଏବଂ ବବି ଦାସଙ୍କର ଭଙ୍ଗାରୁଜା ହେଉଥିଲା ତାଙ୍କର ଯେଉଁ ସାମ୍ରାଜ୍ୟର ଖୁଲାସା ହେଉଥିଲା ସେଇଥିପାଇଁ ଉତ୍ତେଜିତ ହୋଇଯାଇଥିଲେ ରଘୁନନ୍ଦନ କାରଣ ରଘୁନନ୍ଦନଙ୍କ ବସ୍ ହେଉଛନ୍ତି ପ୍ରଣବପ୍ରକାଶ ଦାସ ଏବଂ ଅନ୍ୟ ଗଣମାଧ୍ୟମର ପ୍ରତିନିଧି ସେଠିକି ଗଲେ ସେ ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ଆଜ୍ଞା ବାଟ ଦେଖେଇଦେଲେ ବାଟ ଦେଖେଇଲେ ଯାଆନ୍ତୁ ସେଇଠୁ ସୁଟିଂ କରନ୍ତୁ ସେଇଟା ଭଲସେ ଆସିବ ଏବଂ ଯେତେବେଳେ ଯାଇକି ସୁଟିଂ କରୁଥିଲେ ସମସ୍ତେ ସୁଟିଂ କରିଛନ୍ତି ଅର୍ଗସ୍ର ନାଁ ଶୁଣିଦେଲେ ବବିଦାସଙ୍କର ପୋଲ୍ ଖୋଲୁଥିଲା ଆଜ୍ଞା କୁକୁର ଛାଡ଼ିଦେଲେ ଏବଂ ଯେଉଁମାନେ କହୁଛନ୍ତି ଯେ ପରମିସନ୍ ନ ନେଇକି କାହିଁକି ପଶିଲେ ଭଲ ହେଇଛି ସେମାନଙ୍କୁ ଏ ଉତ୍ତର ଆପଣ ଦେଖାନ୍ତୁ ସିସି ଟିଭି ଫୁଟେଜ୍ ଏବଂ ଆଜ୍ଞା ଭିତରକୁ ଯିବ କୁକୁର ଛାଡ଼ିଦେବେ କୁକୁର ଛାଡ଼ିଦେବେ ଜଣେ ଯୁବତୀ ଯିଏ ବି ହଉ ଯେଉଁ ସାମ୍ବାଦିକ ବି ହଉ ଯେଉଁ ଚ୍ୟାନେଲ୍ର ବି ହୁଅନ୍ତୁ ଯେକୌଣସି ବ୍ୟକ୍ତି ହଉ ତାପରକୁ କୁକୁର ଛାଡ଼ିବେ ଇଏ ପୁଣି ପୂର୍ବତନ ମନ୍ତ୍ରୀ ଇଏ ପୁଣି ପୂର୍ବତନ ବିଧାୟକ ଇଏ ପୁଣି ବିଜେଡ଼ିର ବିଧାୟକ ଥିଲେ ଯେଉଁ ବିଜେଡ଼ି କହୁଥିଲା ମାଆକୁ ସମ୍ମାନ ଯେଉଁ ବିଜେଡ଼ିର ମୁଖିଆ କହୁଥିଲେ ଭଦ୍ରତା ଆଉ ନମ୍ରତାର କଥା ଯେଉଁମାନେ ଲେଖୁଛନ୍ତି ଯେଉଁମାନେ କହୁଛନ୍ତି ଯେ କାହିଁକି ଯାଇଥିଲେ ଭିତରକୁ ଆଜ୍ଞା ସେ ଭିଜୁଆଲ୍ ନେବା ପାଇଁ ଯାଇଥିଲେ ୱିଥ୍ ପରମିସନ୍ ଯାଇଥିଲେ ସୁରକ୍ଷା କର୍ମୀ ପରମିସନ୍ ଦେଇଥିଲେ ଯଦି ପରମିସନ୍ ଦେଇନାହାନ୍ତି ଧକ୍କା ମାରିକି ଯାଇଛନ୍ତି ମୁଁ ଚ୍ୟାଲେଞ୍ଜ କରୁଛି ସମସ୍ତଙ୍କୁ ଭିଡ଼ିଓ ଦେଖାନ୍ତୁ ସିସି ଟିଭି ଫୁଟେଜ୍ ସାମ୍ନାକୁ ଆଣନ୍ତୁ ଯେ କେଉଁଠି ଧକ୍କା ମାରିକି ଗଲେ କାଲି ତ ଧକ୍କା ମାରିବା କଥା କେଉଁଠି ରଘୁନନ୍ଦନ ବାବୁ କହିନାହାନ୍ତି ଆପଣ କାଲି ତ କହିଲେନି ରଘୁନନ୍ଦନ ବାବୁ ଆପଣ ଧକ୍କା ମାରିବା କଥା ଆଜି ପ୍ଲଟ୍ ତିଆରି କରିଛନ୍ତି ଆପଣଙ୍କ ବସ୍ଙ୍କ ନିର୍ଦ୍ଦେଶରେ ଗୋଟେ କାହାଣୀ ରଚୁଛନ୍ତି ଏବଂ ଯେଉଁମାନେ ବି ସୋସିଆଲ୍ ମିଡ଼ିଆରେ ଲେଖୁଛନ୍ତି ତାଙ୍କୁ ବି ଏ ଉତ୍ତର ଆଜ୍ଞା ଆପଣଙ୍କ ଭଉଣୀ ହେଇଥାନ୍ତା ତାଙ୍କ ଆଗରକୁ କୁକୁର ଛାଡ଼ିଥାନ୍ତା ଆପଣ ନିଜେ ଯାଇଥାନ୍ତେ ଆପଣଙ୍କ ଉପରକୁ କୁକୁର ଛାଡ଼ିଥାନ୍ତେ ଆପଣ ଦଳର ଆନୁଗତ୍ୟ ପ୍ରକାଶ କରନ୍ତୁ କିନ୍ତୁ ଆପଣଙ୍କ ଦଳର ନେତା ଜଣେ ମହିଳା ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିଛନ୍ତି ଏବଂ ଇଏ ଭାବନ୍ତୁ ଲାବ୍ରାଡର କୁକୁର ମରଣାନ୍ତକ ଆକ୍ରମଣ ଦଫା 307 ଲାଗିବା କଥା କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା ଆଜ୍ଞା ଆଜି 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 ଏଠି ଜଣଙ୍କ ସହିତ ହେଇଛି ଆଉ ସାହସ ପାଇକି ଆଉ ବି କିଏ କରିବେ ଆପଣମାନଙ୍କୁ ଲଜ୍ଜିତ ହେବା କଥା ଏବଂ ରଘୁନନ୍ଦନ ଦାସ ଆପଣ ମିଛ କହୁଛନ୍ତି ଯେ ଆପଣଙ୍କ ଝିଅଙ୍କ ରୁମ୍ ଦେଇକି ଗଲେ କାଲି ତ ଏ କଥା କହିନଥିଲେ
କାଲି ତ ଆପଣ କହିଲେ ହଁ ମୁଁ ଛାଡ଼ିଛି, ଆଜି ବି କହୁଛନ୍ତି ମୁଁ ଛାଡ଼ିଛି। ଏବଂ ଯଦି କୁକୁର ଛାଡ଼ି ନାହାନ୍ତି, ଆଉ ଚିନ୍ମୟ ଦେଖନ୍ତୁ ସେ ଭିଜୁଆଲ ଟିକେ ଫୁଲ ଫ୍ରେମ୍ରେ ଆଣନ୍ତୁ ଆଜ୍ଞା। ସେ ପଡ଼ିଗଲେ କାହିଁକି, ସେ କାହିଁକି ଚିତ୍କାର କଲେ? ସେତେବେଳେ ଛିଡ଼ା ହୋଇଥିଲେ, ସେତେବେଳେ ବି କୁକୁର ଦୁଇଟା ଥିଲେ, ସେତେବେଳେ ତ ସେ ଚିତ୍କାର କଲେନି। ତାପରେ କୁକୁର ଛାଡ଼ିବା ପରେ ସେ ଚିତ୍କାର କଲେ। ଶୁଣି ନିଅନ୍ତୁ, ଦୁଇ ମିନିଟ୍ରେ ଯାଉଛୁ। ଆପଣ ଇଏ ଆପଣ ଏମିତି କହୁଛନ୍ତି କୁକୁର ଛାଡ଼ିବେ, ଆଉ ଦୁଇ ମିନିଟ୍ରେ କାମଟାକୁ ଲାଇଫ୍ଟା ଦେଉଛୁ। ବୁଝିଲ ଯେ ଆପଣ ସାଇଟ୍ରେ ଟିକେ ଦେଖା ହଉଛୁ ବୋଲି ଆସିଲ? ଶୁଣନ୍ତୁ, ଯେଉଁମାନେ କହୁଛନ୍ତି ଯେ କାହିଁକି ପଶିଥିଲେ, ଶୁଣନ୍ତୁ ଆଜ୍ଞା। ଆପଣଙ୍କର ସମ୍ପର୍କୀୟ ହେଇଥିଲେ, କୁକୁର ଛାଡ଼ିଥିଲେ, ଏଇ ଚିତ୍କାର ଆପଣଙ୍କୁ କଷ୍ଟ ଦଉନି? ଆପଣ ହେଲେ ସମ୍ବେଦନହୀନ, ଆପଣମାନେ ସମ୍ବେଦନହୀନ, କେବଳ ସୋସିଆଲ ମିଡ଼ିଆରେ ଲେଖି ଜାଣନ୍ତି। ଆପଣମାନଙ୍କୁ ଲଜ୍ଜାହୀନ, ଆପଣମାନେ ଲଜ୍ଜା ନାହିଁ, ଏବଂ ଏ ରଘୁନନ୍ଦନ ଦାସକୁ ବି ଲଜ୍ଜା ନାହିଁ। କୁକୁର ଛାଡ଼ି ଦେଉଛନ୍ତି, ଆଉ ଯେଉଁମାନେ ତାଙ୍କୁ ସମର୍ଥନ କରୁଛନ୍ତି ସେମାନେ ବି ଜଣେ ଜଣେ ନିର୍ଲଜ ଲଜ୍ଜାହୀନ ସେମାନେ। ଏବଂ ଇଏ ଦେଖନ୍ତୁ ଗୋଟେ ଝିଅଟି ଆଜ୍ଞା, ଯିଏ ବି ହଉ, ଦୁଇଟା ଲାବ୍ରାଡର କୁକୁର, ଇଏ BMC ପରମିଶନ ଆଣିଛନ୍ତି, ରଘୁନନ୍ଦନ ଦାସ ଆପଣ ଆଣିକି ରଖିଛନ୍ତି। ଏବଂ ଲାବ୍ରାଡର କୁକୁର କେଉଁଠି ବ୍ୟବହାର କରାଯାଏ, ଏବଂ ଲାବ୍ରାଡର କୁକୁର ହିଂସ୍ର ପ୍ରଜାତିର କି କେଉଁ ପ୍ରଜାତିର, ଇଏ ସବୁ ତର୍ଜମା ହେବା ଦରକାର, ତଦନ୍ତ ହେବା ଦରକାର। ଏବଂ କୁକୁର ଛାଡ଼ି ଦେଇକି ଚୁପ୍ ହେଇକି ତମାସା ଦେଖୁଥିଲେ, ଲଜ୍ଜିତ ହେଉନାହାନ୍ତି ରଘୁନନ୍ଦନ ଦାସ? ଆପଣ ଆହୁରି ଗର୍ବରେ ଛାତି ଫୁଲେଇକି କହିଛନ୍ତି ଯେମିତି ଗୋଟେ ବଡ଼ କାମ କରିଦେଇଛନ୍ତି, ଯେମିତି ଯୁଦ୍ଧ ଲଢ଼ିଛନ୍ତି ଆପଣ। ଆପଣ ଲଜ୍ଜାହୀନ, ଆପଣ ଜଣେ ପୂର୍ବତନ ମନ୍ତ୍ରୀ, INPR ମନ୍ତ୍ରୀ ଥିଲେ, ଲଜ୍ଜାହୀନ ଆପଣ। ଆପଣଙ୍କୁ ତ ମୁଁ ଚ୍ୟାଲେଞ୍ଜ କରୁଛି, ଦେଖାନ୍ତୁ କେଉଁଠି ଫୁଟେଜ, ଆଉ କେଉଁଠି ଆପଣଙ୍କର ଝିଅଙ୍କ ବେଡ୍ରୁମ୍ ଦେଇକି ଗଲେ? ଏଇଟା ତ ପୁରା ପ୍ରିମିସେସ୍ଟା, ସେ ଏରିଆଟା ପାଖରେ ବବିଦାସଙ୍କ ଘର, କେଉଁଠି ଗଲେ ଆପଣ? ମିଛ କଥା କହୁଛନ୍ତି, CCTV ଫୁଟେଜ୍ ଦେଖାନ୍ତୁ, ଦେଖାନ୍ତୁ CCTV ଫୁଟେଜ୍। ମୁଁ ତ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଏବଂ ଯେଉଁମାନେ ବି ଲେଖୁଛନ୍ତି ତାଙ୍କ ସମର୍ଥନରେ ବାହାରୁଛନ୍ତି, ଆପଣଙ୍କର ସମ୍ପର୍କୀୟ, ଆପଣଙ୍କ ନିଜ ଭଉଣୀ କି କିଏ ହେଇଥାନ୍ତା କୁକୁର ଛାଡ଼ିଥାନ୍ତେ, ଆପଣ ବୁଝିଥାନ୍ତେ। ଆପଣ ଯାଇକି ଟିକେ ଲାବ୍ରାଡର ଆଗରେ ଛିଡ଼ା ହେଲେ ଆଜ୍ଞା, ଯାଇକି ଛିଡ଼ା ହୁଅନ୍ତୁ, ନହେଲେ ରଘୁନନ୍ଦନ ବାବୁଙ୍କୁ ଗୋଟେ ଘରକୁ ପଠେଇ ଦିଅନ୍ତୁ, ସେଠି ଦୁଇଟା ଲାବ୍ରାଡର ତାଙ୍କ ଉପରକୁ ଛାଡ଼ି ଦିଅନ୍ତୁ, ସେ ବୁଝିବେ। ଆଉ ଯେଉଁମାନେ ତାଙ୍କୁ ସମର୍ଥନ କରୁଛନ୍ତି ସେମାନଙ୍କ ଉପରେ ଗୋଟେ ଲାବ୍ରାଡର ଛାଡ଼ିଲା ପରେ ଜଣାପଡ଼ିବ ଆଜ୍ଞା। ଆଉ ସେ ସେଠି ଚିତ୍କାର କରୁଛନ୍ତି, ଲାବ୍ରାଡର ଛାଡ଼ି ନାହାନ୍ତି, ସେ ଚିନ୍ମୟ ସେଠି ମିଛରେ ଚିତ୍କାର କରୁଛନ୍ତି ଆଜ୍ଞା, ସେ ପଡ଼ିଗଲେ। ଏବଂ ଦେଖନ୍ତୁ କ୍ୟାମେରା ସେଇଠି ଆଉ ନାହିଁ, ଏଇଥିପାଇଁ ନାହିଁ ଯେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ ତାଙ୍କୁ ରକ୍ଷା କରିବା ପାଇଁ ଗଲେ କ୍ୟାମେରା ଛାଡ଼ିକି। ଦେଖନ୍ତୁ ଆପଣ, ସେ ତାପରେ କ୍ୟାମେରା ଫୁଲ୍ ସ୍କ୍ରିନ୍ ଆଣନ୍ତୁ, ଦେଖନ୍ତୁ ଆପଣ ଦର୍ଶକ, ଦେଖନ୍ତୁ ଫୁଲ୍ ସ୍କ୍ରିନ୍ ଆଣନ୍ତୁ, ଦେଖନ୍ତୁ ଆଉ ଥରେ, ଦେଖନ୍ତୁ ଦେଖନ୍ତୁ ଆପଣ। ଆପଣ ଇଏ ଆପଣ ଏମିତି କହୁଛନ୍ତି କୁକୁର ଛାଡ଼ିବେ, ଆଉ ଦୁଇ ମିନିଟ୍ରେ କାମଟାକୁ ଲାଇଫ୍ଟା ଦେଉଛୁ। ବୁଝିଲ ଯେ ଆପଣ ସାଇଟ୍ରେ ଟିକେ ଦେଖା ହଉଛୁ ବୋଲି ଆସିଲ? ଦେଖନ୍ତୁ ଦେଖନ୍ତୁ, କହିଲେ କୁକୁର ଛାଡ଼ି ଦିଅ, ସେ ଇମିଡିଏଟଲି କୁକୁର ଛାଡ଼ିଦେଲେ, ଏବଂ ଚିନ୍ମୟ ଚିତ୍କାର କଲେ। ଆପଣ ଚିତ୍କାରକୁ ଶୁଣନ୍ତୁ ଆଜ୍ଞା, ଏବଂ ତାପରେ ବି ଆଉ ସର୍ଟ ନାହିଁ, ଏଇଥିପାଇଁ ନାହିଁ ଯେ ଉମେଶ ସେଠି ରକ୍ଷା କରିବା ପାଇଁ ଗଲେ ଚିନ୍ମୟକୁ, ଚିନ୍ମୟ ତଳେ ପଡ଼ି ଯାଇଥିଲେ, ଏବଂ ସେଇଥିପାଇଁ ତାପରେ ଆଉ ସର୍ଟ ନାହିଁ। ମିଛ, ପୁରା ମିଛ କହୁଛନ୍ତି ରଘୁନନ୍ଦନ ଦାସ। ଏବଂ ଆଶ୍ଚର୍ଯ୍ୟ ଯେ ଯେଉଁ ଦଳର ନେତା କୁହନ୍ତି ଯେ ନମ୍ର ହୁଅ, ଭଦ୍ର ହୁଅ, ମାଆକୁ ସମ୍ମାନ, ସେ ଦଳର ଜଣେ ବି କହିଲେନି। କୁହାଳିଆ ନେତ୍ରୀମାନେ ଯେଉଁମାନେ ପ୍ରେସ୍ ମିଟ୍ କରିକି ଆସିକି ବଡ଼ ବଡ଼ କଥା କୁହନ୍ତି, ମାଆକୁ ସମ୍ମାନର କଥା କୁହନ୍ତି, ତାଙ୍କ ପାଟିରେ କ'ଣ ତୁଣ୍ଡି ପଡ଼ିଯାଇଛି? ଜଣେ ତ କେହି କହୁନାହାନ୍ତି ଯେ ଏ ଘଟଣା କ'ଣ ହେଲା। ଏବଂ ଏଠି ବଡ଼ କଥା ଆସୁଛି ଯେ ପୁଲିସର ଆକ୍ସନ ହେବା ନିହାତି ଦରକାର, ଦଫା 307 ଲାଗିବା କଥା। ଏବଂ ଏଠି ଦେଖନ୍ତୁ, କୁକୁର ଛାଡ଼ିକି ଇଏ ହତ୍ୟା ଉଦ୍ୟମ ନୁହଁ କି? ଲାବ୍ରାଡର କୁକୁର କେଉଁ ପ୍ରଜାତିର? BMC ପରମିଶନ ଦେଖାନ୍ତୁ, ଦେଖାନ୍ତୁ ରଘୁନନ୍ଦନ ବାବୁ, ଏବଂ ଆପଣ ଦେଖାନ୍ତୁ CCTV ଫୁଟେଜ୍ ଯେ କେଉଁଠି ଚିନ୍ମୟୀ ଜଣେ ସୁରକ୍ଷା କର୍ମୀକୁ ଧକ୍କା ମାରିକି ପଳେଇଲେ, ଆଉ ସୁରକ୍ଷା କର୍ମୀ ଯାଇକି ତାଙ୍କ ମାଲିକଙ୍କୁ କମ୍ପ୍ଲେନ୍ କରିନେଲେ, ଯାଇକି କହିଲେନି ତାଙ୍କ ମାଲିକଙ୍କୁ ଯେ ଇଏ ମୋତେ ଧକ୍କା ମାରିକି ଆସିଲେ ବୋଲି, ଜବରଦସ୍ତି ଆସିଲେ। ତାମାନେ ସେଠି ସୁରକ୍ଷା କର୍ମୀ ଯିଏ ତାଙ୍କୁ ସମସ୍ତେ ଧକ୍କା ମାରିକି ପଳେଇବେ, ଭିତରକୁ ଯିବେ, ଏବଂ ସେ କିଛି କହିବେନି। ଏବଂ ଏଠି କେଉଁଠି ତାଙ୍କ ଝିଅଙ୍କ ବେଡ୍ରୁମ୍ ଦେଇକି ଯାଇନାହାନ୍ତି, ଇଏ ପୁରା ପାଚେରୀ ପାଖରେ ଛିଡ଼ା ହେଇଛନ୍ତି, ପୁରା ଡାହା ମିଛ କଥା କହୁଛନ୍ତି। ମୁଁ ତ ଚ୍ୟାଲେଞ୍ଜ କରୁଛି, ଦୃଢ଼ତାର ସହିତ କହୁଛି, ରଘୁନନ୍ଦନ ବାବୁ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ଯାହା କହୁଛନ୍ତି ମିଛ କହୁଛନ୍ତି ନିଜକୁ ବଞ୍ଚାଇବା ପାଇଁ। କାଲି ତ ଏ କଥା କିଛି କହୁନଥିଲେ, ଇମିଡ଼ିଏଟଲି ଇନ୍ସିଡେଣ୍ଟ ପରେ ଆମେ ତାଙ୍କୁ ଫୋନ୍ ଲାଇନ୍ରେ ରଖିଥିଲୁ, ଛାତି ବାଡ଼େଇ ବାଡ଼େଇ ଗର୍ବର ସହିତ କହୁଥିଲେ, ହଁ ମୁଁ କୁକୁର ଛାଡ଼ିଛି, ହଁ ମୁଁ କୁକୁର ଛାଡ଼ିଛି। ତାହେଲେ ଆଜି କ'ଣ, ସୁରକ୍ଷା କର୍ମୀଙ୍କୁ ଚିନ୍ମୟୀ ଧକ୍କା ମାରିକି ପଶିଗଲେ? କାଲି ତ ଏ କଥା କହିଲେ ଧକ୍କା ମାରିକି ଆସିଥିଲେ ବୋଲି। ଏବଂ ଯେଉଁମାନେ କହୁଛନ୍ତି ଅନୁମତି ନେଇନାହାନ୍ତି, ଆଜ୍ଞା ମୁଁ ଦୃଢ଼ତାର ସହିତ କହୁଛି ଅନୁମତି ନେଇକି ଯାଇଛନ୍ତି। କେବଳ ଅର୍ଗସ୍ ନୁହଁ, ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ବି ପରମିଶନ ନେଇକି, ସୁରକ୍ଷା କର୍ମୀ ତାଙ୍କୁ ବାଟ ଦେଖେଇକି କହିଲେ, ଯାଇକି ଏଇଠି ଭିଜୁଆଲ ନିଅ, ପ୍ରମାଣ ଦିଅନ୍ତୁ ଆଜ୍ଞା, ପ୍ରମାଣ ଦିଅନ୍ତୁ ରଘୁନନ୍ଦନ ବାବୁ, ଯେ କେଉଁଠି CCTV ଫୁଟେଜ୍ ସାମ୍ନାକୁ ଆଣନ୍ତୁ, ଦେଖାନ୍ତୁ
जे कोठी चिन्मय धक्का मारिकी जने सुरक्षाकर्मी भितर को पसिगले ये आ से चुप रहिले किछि कहिले नि पार्टी कले नि मालिक को डाकिले नि काहा को डाकिले नि चुप रहि कहला हौ आज्ञा मु त धक्का मारले आपन जानतु विजुअल शूटिंग करबे एटा प्रैक्टिकली पॉसिबल एटा एटा एमिते हेथिबो पूरा मिछ डाहा मिछ कथा कहउछन्ति। जदि आपणको आम भिडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।